ସୁପ୍ରଭାତ ପିଲାମାନେ, ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର କାଲଭେରିଆ କାନ୍ଧୁଛି ବିଷୟଟି ପଢ଼ିବା। ଏହି ବିଷୟଟିର ଲେଖକ ହେଉଛନ୍ତି ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ। 1943 ମସିହା ଜାନୁଆରୀ ମାସ 29 ତାରିଖରେ ଡାକ୍ତର ନିତ୍ୟାନନ୍ଦ ସ୍ୱାଇଁଙ୍କର ଜନ୍ମ। ସେ ଏ ଦେହ ଥିଲେ ସର୍ବପାଇ, ବିଜ୍ଞାନର ବର୍ଣ୍ଣାଳୀ, ହୃଦ୍ରୋଗ, ପରିବେଶ ପରିକ୍ରମା, ରହସ୍ୟ ଇତ୍ୟାଦି ଅନେକ ଉପାଦେୟ ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟ ଜଗତକୁ ପରିପୁଷ୍ଟ କରିଛନ୍ତି। ଦେଖ, ଆମେ ଏବେ ବିଷୟଟିକୁ ପଢ଼ିବା। ବହି ଦେଖ। ମରିସସ୍ର ଜଙ୍ଗଲରେ କାଲଭେରିଆ କାନ୍ଦୁଛି। ଏ କାନ୍ଦ ଆଉ ବନ୍ଦ ହେବନି। ଦିନକାଳ ତା'ର ସରି ସରି ଆସିଲାଣି, ହେଲେ ତା କୋଳରେ ସେ ପିଲାଟିଏ ଦେଖିଲାନି। ଗତ 300 ବର୍ଷ ତଳେ ଯାଇ ସେ ଶିଶୁ ମୁହଁ ଦେଖିଥିଲା। ତା ଚାରିକଡ଼େ ସେମାନେ ତାକୁ ଘେରି ବଢ଼ି ଆସୁଥିଲେ। ତାଙ୍କର ନିଶ୍ୱାସ ପ୍ରଶ୍ୱାସର ତାତି ତା ଦେହରେ ବାଜି ଶିହରଣ ଆଣୁଥିଲା। କାଲଭେରିଆ ପାହାଡ଼କୁ ପଚାରେ, ହେ ପାହାଡ଼, ମୋ ଡୋଡୋକୁ ଦେଖିଛ? ପାହାଡ଼ କହେ, ଦେଖୁଛୁ ପରା କାଲଭେରିଆ, ମୁଁ ଅଚଳ। ମୁଁ କ'ଣ ଚଲାବୁଲା କରିପାରୁଛି ଯେ ଡୋଡୋକୁ କେଉଁଠି ଦେଖିଥିବି? କାଲଭେରିଆ ପଚାରେ ମୟୂରକୁ, ହେ ମୟୂର ଭାଇ, ଡୋଡୋ ମୋର କୁଆଡ଼େ ଗଲା କି? କାହିଁ, ତାକୁ ତ ମୁଁ ଏବେ ଦେଖୁନି। ମୟୂର ଉତ୍ତର ଦିଏ। ଥକି ନ ଯାଇ କାଲଭେରିଆ ପୁଣି ପଚାରେ ପବନକୁ, ପବନ, ତମେ ତ ଅନ୍ଦି କନ୍ଦି ସବୁ ବୁଲୁଛ, ତମେ ଦେଖିନା ଡୋଡୋକୁ? ଉତ୍ତର ଦେଇ ନପାରି ପବନ ଚୁପ୍ ରହିଯାଏ। କାଲଭେରିଆ ଡୋଡୋକୁ ଖୋଜୁଛି। ଡୋଡୋ ଆସୁଥିଲା, ତା ଚାରିପଟେ ବୁଲି ବୁଲି ଫଳ ଗିଳି ଖାଉଥିଲା, ହାଲିଆ ହୋଇ ତା ଦେହକୁ ଲାଗି ଘୁମେଇ ପଡ଼ୁଥିଲା। ସେତେବେଳେ କାଲଭେରିଆ ପାଉଥିଲା ମାତୃତ୍ୱର ଆନନ୍ଦ। ସେ ଡୋଡୋ ଆଉ ଆସୁନାହିଁ। କାଲଭେରିଆ ଭାବୁଛି, ମୁଁ ତ ତାକୁ କେବେ କିଛି କହିନି, ତେବେ ତା'ର ଏତେ ଅଭିମାନ କାହିଁକି? ଦେଖ ପିଲାମାନେ, ଆମେ ଯେଉଁ ଏଇ ବିଷୟଟି ପଢ଼ିଲେ, କେତେକ ନୂତନ ଶବ୍ଦ ବିଷୟରେ ଜାଣିବା। କାଲଭେରିଆ। କାଲଭେରିଆ କ'ଣ? କାଲଭେରିଆ ହେଉଛି ମରିସସ୍ର ଜଙ୍ଗଲରେ ଥିବା ଗୋଟିଏ ଗଛ, ଯାହା ଏବେ ପ୍ରାୟ ଲୋପ ପାଇ ଯାଉଛି। ତାପରେ ଡୋଡୋ। ଡୋଡୋ କ'ଣ ନା ମରିସସ୍ରେ ଅତୀତରେ ଦେଖାଯାଉଥିବା ଏକ ପକ୍ଷୀ, ଯାହାର ବଂଶ ଲୋପ ହୋଇ ଗଲାଣି। ଅଚଳ। ଅଚଳ କ'ଣ ନା ଯାହା ଚଳପ୍ରଚଳ ହୋଇପାରେ ନାହିଁ, ଗୋଟିଏ ସ୍ଥାନରେ ରହେ। ଅନ୍ଦି କନ୍ଦି। ଅନ୍ଦି କନ୍ଦି କ'ଣ ନା ପ୍ରତ୍ୟେକ ସଂକୀର୍ଣ୍ଣ ସ୍ଥାନ ବା ଫାଙ୍କ, ତାକୁ କୁହନ୍ତି ଅନ୍ଦି କନ୍ଦି। ଏବେ ଦେଖ, ତାପରେ ଦେଖ, ଆମେ ବିଷୟଟିକୁ ବୁଝିବା। ମରିସସ୍ର ଜଙ୍ଗଲରେ କାଲଭେରିଆ କାନ୍ଦୁଛି। ଆଚ୍ଛା, ମରିସସ୍ ହେଉଛି ଗୋଟେ ଜଙ୍ଗଲ। ସେଠି କିଏ କାନ୍ଦୁଛି ନା କାଲଭେରିଆ କାନ୍ଦୁଛି। କାଲଭେରିଆ ହେଉଛି କିଏ ନା କାଲଭେରିଆ ହେଉଛି ଗୋଟିଏ ଗଛ। ତା'ର କାନ୍ଦ ଆଉ ବନ୍ଦ ହେବନି। ତା'ର ଦିନକାଳ ସରି ସରି ଆସିଲାଣି, ଅର୍ଥାତ୍ ସେ ଗଛଟି ଆଉ ବେଶୀ ଦିନ ବଞ୍ଚିବ ନାହିଁ। ତା କୋଳରେ ସେ ପିଲାଟିଏ ଦେଖିଲାନି। ଗତ 300 ବର୍ଷ ତଳେ ଯାଇ ସେ ଶିଶୁ ମୁହଁ ଦେଖିଥିଲା, ଅର୍ଥାତ୍ ଆଉ ନୂଆ କାଲଭେରିଆ ଗଛ ହୋଇନାହିଁ। 300 ବର୍ଷ ତଳେ ଯାଇକରି ଗୋଟିଏ ଯାହା କାଲଭେରିଆ ଗଛ ଉଠିଥିଲା ସେତିକି, 300 ବର୍ଷ ଭିତରେ ଆଉ ଜମା କାଲଭେରିଆ ଗଛ ଉଠି ନାହିଁ। ତା ଚାରିକଡ଼େ ତାକୁ ଘେରି ବଢ଼ି ଆସୁଥିଲେ। ତାଙ୍କ ନିଶ୍ୱାସ ପ୍ରଶ୍ୱାସର ତାତି ତା ଦେହରେ ବାଜି ଶିହରଣ ଆଣୁଥିଲା। ହେଲା, ଯେମିତି ଆମର ବଡ଼ ଗଛଟିଏ ଥିଲେ ତା ପାଖରେ ତା'ର ମଞ୍ଜି ପଡ଼ି ନୂଆ ନୂଆ ଛୋଟ ଗଛ ଉଠେ, ସେମିତି ହେଉଥିଲା। କାଲଭେରିଆ ଗଛ ପାଖରେ ସବୁ ନୂଆ ନୂଆ ସବୁ ଛୋଟ ଗଛ ଉଠୁଥିଲେ, ସେମାନେ ସେଠି ରହୁଥିଲେ। ପବନ ବାଜିଲେ ସେମାନେ ଯାଇ ସେଇ ବଡ଼ କାଲଭେରିଆ ଗଛଟି ବାଜୁଥିଲେ, ତା ଦେହରେ ଶିହରଣ ଆଣୁଥିଲେ। କାଲଭେରିଆ ପାହାଡ଼କୁ ପଚାରେ, ହେ ପାହାଡ଼, ମୋ ଡୋଡୋକୁ ଦେଖିଛ? କାଲଭେରିଆ ପାହାଡ଼କୁ କ'ଣ ପଚାରେ ନା ଡୋଡୋକୁ ଦେଖିଛ କି ନାହିଁ। ଡୋଡୋ କିଏ? ସେ ତ କୁନି ଦେଖି କୁନି ଗଛ ଆଉ ଉଠି ନାହାନ୍ତି, କିନ୍ତୁ ସେ କାହାକୁ ଖୋଜୁଛି? ଡୋଡ଼ୋକୁ ଖୋଜୁଛି। ସେ ବିଷୟରେ ଆମେ ଜାଣିବା, ସେ କାହିଁକି ଡୋଡ଼ୋକୁ ଖୋଜୁଛି ପଛରେ ସେ ବିଷୟରେ ଜାଣିବା। ପାହାଡ଼କୁ ସେ ପ୍ରଥମେ ପଚାରିଲା ଯେ ତମେ ମୋ ଡୋଡ଼ୋକୁ ଦେଖିଛ କି? ପାହାଡ଼ କିନ୍ତୁ କହିଲା, ଦେଖୁଛୁ ପରା ମୁଁ ଅଚଳ, ମୁଁ କ'ଣ ଚଲାବୁଲା କରିପାରୁଛି ଯେ ଡୋଡ଼ୋକୁ ଦେଖିଥିବି? ପାହାଡ଼ ତ ଗୋଟିଏ ସ୍ଥାନରେ ଥାଏ, ସେ କ'ଣ ଚାରିଆଡ଼େ ଯାଉଛି ସେ ଦେଖିବ? କାଲଭେରିଆ ପୁଣି ପଚାରେ ମୟୂରକୁ, ହେ ମୟୂର ଭାଇ, ମୁଁ କ'ଣ ଚଲାବୁଲା କରିପାରୁଛି ଯେ, ପାହାଡ଼ ତ କହିଲା ମୁଁ କ'ଣ ଚଲାବୁଲା କରିପାରୁଛି ତାକୁ ଡୋଡ଼ୋକୁ ଦେଖିବି? ତାପରେ କାଲଭେରିଆ ମୟୂରକୁ ପଚାରିଲା, ହେ ମୟୂର ଭାଇ, ଡୋଡ଼ୋ ମୋର କୁଆଡ଼େ ଗଲା କି? କାହିଁ ତାକୁ ତ ମୁଁ ଏବେ ଆଉ ଦେଖୁନି। ମୟୂର ଉତ୍ତର ଦେଲା କ'ଣ ନା, ଡୋଡ଼ୋ ଯେମିତି କାଲଭେରିଆ ଯେମିତି ପଚାରିଲା ମୟୂରକୁ ଯେ ମୋ ଡୋଡ଼ୋ କୁଆଡ଼େ ଗଲା, ମୟୂର ଉତ୍ତର ଦେଲା କ'ଣ ନା, ମୁଁ ତାକୁ କାହିଁ ଆଉ ଦେଖୁନି। କାଲଭେରିଆ ପୁଣି ଥକି ନ ଯାଇ ପବନକୁ ପଚାରିଲା, କହିଲା ପବନ, ତମେ ତ ଅନ୍ଧି କନ୍ଧି ସବୁ ବୁଲୁଛ, ତମେ ଦେଖିନା ଡୋଡ଼ୋକୁ? ପବନ କିନ୍ତୁ ଉତ୍ତର ଦେଇ ନପାରି ଚୁପ୍ ରହିଯାଏ। କାଲଭେରିଆ ଡୋଡ଼ୋକୁ ଖୋଜୁଛି। ଡୋଡ଼ୋ ଆସୁଥିଲା, ତା ଚାରିପଟେ ବୁଲି ବୁଲି ଫଳ ଗିଳି ଖାଉଥିଲା, ହାଲିଆ ହୋଇଗଲେ ତା ଦେହକୁ ଲାଗି ଘୁମେଇ ପଡ଼ୁଥିଲା। ଡୋଡ଼ୋ କ'ଣ କରୁଥିଲା ନା, ଡୋଡ଼ୋ ହେଉଛି ଗୋଟେ ପକ୍ଷୀ। ମୂଳରୁ ପଢ଼ିଛି, ମୁଁ କହିଛି, ଡୋଡ଼ୋ ହେଉଛି ଗୋଟିଏ ପକ୍ଷୀ, ସେ ମରିସସ୍ର ଗୋଟିଏ ପକ୍ଷୀ ଯାହାକି ଏବେ ଲୁପ୍ତ ହେଇଗଲାଣି। ସେ ଆସିକି ଡୋଡ଼ୋର ଫଳ ଖାଉଥିଲା ଏବଂ ହାଲିଆ ହେଲେ ସେଇଠି ତା ଦେହକୁ ଲାଗି ଘୁମେଇ ପଡ଼ୁଥିଲା ବା ଶୋଇ ପଡ଼ୁଥିଲା। ସେତେବେଳେ କାଲଭେରିଆ ପାଉଥିଲା ମାତୃତ୍ୱର ଆନନ୍ଦ। କାଲଭେରିଆ ନିଜକୁ ମା ବୋଲି ଭାବୁଥିଲା ଏବଂ ଡୋଡ଼ୋକୁ ତାର ସନ୍ତାନ ବୋଲି ଭାବୁଥିଲା। କିନ୍ତୁ ଡୋଡ଼ୋ ଆଉ ଆସୁନାହିଁ। କାଲଭେରିଆ ଭାବୁଛି ଯେ ମୁଁ ତ ତାକୁ କିଛି କହିନି, ତାହେଲେ ସେ ମୋ ଉପରେ ଏତେ ଅଭିମାନ କରିଛି କାହିଁକି? ହଉ ପିଲାମାନେ, ଆଜି ପାଇଁ ଏତିକି। ଆମେ ପର ବିଷୟରେ ଜାଣିବା ଆଉ ଅଧିକ। ଧନ୍ୟବାଦ।